ଅବହେଳିତ ହୋଇ ପଡ଼ି ରହିଛି ଐତିହ୍ୟ ସମ୍ପନ୍ନ ମୂଷା ନଈ। ଦିନେ ଶ୍ରୀକ୍ଷେତ୍ରର ମୁଖ୍ୟ ଜଳ ଉତ୍ସ ଥିଲା ମୂଷା ନଈ। ଅଠର ନଳା ନଦୀ ନାମରେ ପରିଚିତ ଥିବା ଏହି ନଦୀ ଏବେ ଜବରଦଖଲ ଓ ବେନ୍ କୋଠା ନିର୍ମାଣ ଯୋଗୁଁ ସଙ୍କୁଚିତ ହୋଇ ମଲା ନଈ ହେବାକୁ ବସିଲାଣି। ମୂଷା ନଈ ହୁଳୁହୁଳିଆ ପୋଲ ଦେଇ ଅଠର ନଳା ତଳେ ମଙ୍ଗଳା ନଦୀରେ ମିଶିଛି। ମାଫିଆଙ୍କ କବଳରେ ପଡ଼ି ନିଜର ଅସ୍ତିତ୍ୱ ହରାଇଛି ମୂଷା ନଈ। ସେପଟେ ଅବଢ଼ା ଯୋଜନାରେ ଏହି ନଦୀର ରିଭର ଫ୍ରଣ୍ଟ ବିକାଶ ପାଇଁ ଯୋଜନା କରାଯାଇଥିବା ବେଳେ ଗତବର୍ଷ ଏହାର ଉନ୍ନତିକରଣ ପାଇଁ 250 କୋଟି ଟଙ୍କାର ଅଟକଳ କରାଯାଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ବ୍ଲୁପ୍ରିଣ୍ଟ ଅନୁଯାୟୀ 46 ଏକର ଜମି ଅଧିଗ୍ରହଣ ହେବାର ଥିବାବେଳେ ଏଯାବତ୍ ମାତ୍ର 1/3 ଜମି ଅଧିଗ୍ରହଣ ସରିଛି। ହେଲେ ଦୁର୍ଭାଗ୍ୟବଶତଃ ଦୀର୍ଘ 1 ବର୍ଷ ପରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ବିଫଳ ପ୍ରଶାସନ। ଅନ୍ୟପଟେ ସମ୍ପୂର୍ଣ୍ଣ ଦଳ କବଳିତ ହୋଇ ରହିଛି ଏହି ନଦୀ। ଦଳ କାଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଫଳ ଶୂନ। ମାନେ ଆପଣଙ୍କର ମୂଷା ଫେଜ୍ ଟୁ ତ ଏବେ ଏଗ୍ରିମେଣ୍ଟ ସାଇନ୍ ହେଇଛି ଅଗଷ୍ଟ ମାସରେ, ତ ତା'ପରେ ଏବେ ତା'ର କାମ ଷ୍ଟାର୍ଟ ହେବ। ତା'ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ବି ଚାଲିରୁ ମାନେ ଜାରି ରହିଛି। ତା'ର ସିଆର୍ ଷ୍ଟଡି ପବ୍ଲିକ୍ ହିୟରିଂ ସରିଛି, ତା'ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି। ତା'ପରେ ତା'ର ଅଲଗା ଯେଉଁଟା ଆପଣଙ୍କର ଏନକ୍ରୋଚମେଣ୍ଟ ଫେକ୍ରୁମେଣ୍ଟ ତା ପାଇଁ ବି ଷ୍ଟେପ୍ ନିଆହେଉଛି। ଆଉ ସେସବୁ ପରେ ମୂଷା ଫେଜ୍ ଟୁ କାମ ଆରମ୍ଭ ହୋଇଯିବ। ଆଉ ଫେଜ୍ ୱାନ୍ କାମ ତ ଚାଲିଛି, ଆପଣଙ୍କର ଅନ୍ଗୋଇଂ ଅଛି ଏବେ। ଦେଖନ୍ତୁ, ମୂଷା ନଈରେ ଦଳ କାଢ଼ିବା ପାଇଁ ଆମେ ଦେଖିଲୁଣି 7 ବର୍ଷ ହେଲାଣି କି ମେସିନ୍ ରହିଛି ଏବଂ ଦଳ କାଢ଼ୁଆ ହେଉଛି, ମେସିନ୍ ଚାଲିଛି, ପଇସା ହରଲୁଟ ହୋଇଛି, କୋଟି କୋଟି ଟଙ୍କା ତା ପାଇଁ ସାଙ୍କ୍ସନ୍ ହୋଇଛି। କିନ୍ତୁ କିଏ କେଉଁମାନେ କରୁଥିଲେ ଏବଂ କାହିଁକି ସେ ସକ୍ସେସ୍ ହେଲେ ନାହିଁ ସେଇଟା ଜିଲ୍ଲାପାଳ କହିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୂଷା ନଈ ଉପରେ ଯେତେବେଳେ ସେମାନେ ବୋଟିଂ ଯୋଜନା କଲେ, ଯୋଜନା କରିବା ପାଇଁ ମଧ୍ୟ କେତେ ପଇସା ଖୋଳାରେ ବି ଖର୍ଚ୍ଚ ହୋଇଗଲା ଏବଂ ତା'ର ମଧ୍ୟ ହିସାବ ନିକାଶ ନାହିଁ। କିନ୍ତୁ ଗୋଟାପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ ଖର୍ଚ୍ଚର ଆକଳନ କରିବା ପାଇଁ ଏବଂ ତା'ର ବ୍ୟବସ୍ଥା କରିବା ଏବଂ ତା'ର ଯେଉଁ କାମ ହେବା କଥା କାମକୁ କୁଏ ମାନେ ତଦାରଖ କରୁଛନ୍ତି ଆମେ ଜାଣିନୁ। ପୁରୀ ସହରର ଜଳ ନିଷ୍କାସନ ପାଇଁ ବ୍ୟବସ୍ଥାର ମଧ୍ୟ ଏହା ପ୍ରମୁଖ ଉତ୍ସ। ଐତିହ୍ୟ ସମ୍ପନ୍ନ ମୂଷା ନଦୀର ରହିଛି ପୌରାଣିକ ମହତ୍ଵ। ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର ପୋଖରୀ ମଧ୍ୟ ଏହି ନଦୀ ଉପରେ ନିର୍ଭରଶୀଳ। ମୂଷା ନଦୀ ଓ ନରେନ୍ଦ୍ର ପୋଖରୀ ମଧ୍ୟରେ ଜଳ ନିଷ୍କାସନ ପାଇଁ ରହିଛି ସ୍ୱତନ୍ତ୍ର ବାଟ। ନରେନ୍ଦ୍ର ପୋଖରୀ ବ୍ୟତୀତ ବିଭିନ୍ନ ପୋଖରୀର ଜଳସ୍ତର ବଢ଼ିଲେ ପାଣି ମୂଷା ନଈକୁ ହିଁ ନିଷ୍କାସିତ ହୋଇଥାଏ। ମାତ୍ର ଧୀରେ ଧୀରେ ଏହି ନଦୀ ନିଜର ଅସ୍ତିତ୍ୱ ହରାଉଥିବାରୁ ସହରର ଜଳ ନିଷ୍କାସନରେ ମଧ୍ୟ ଦେଖାଦେଇଛି ଅବ୍ୟବସ୍ଥା। ଅନ୍ୟପଟେ ଏହି ପ୍ରକଳ୍ପର ଦାୟିତ୍ୱ ନେଇଥିବା ରାଜ୍ୟ ସେତୁ ନିର୍ମାଣ ନିଗମର ଅଧିକାରୀ ଏହି ପ୍ରକଳ୍ପ ପାଇଁ 2 ଫେଜ୍ରେ କାମ କରିବାକୁ ଏଗ୍ରିମେଣ୍ଟ କରିଥିବା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳା ନଦୀରୁ ମୂଷା ନଦୀ ପର୍ଯ୍ୟନ୍ତ 3.2 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 18 ନଳାରୁ ଆଳିକିଆ ଦେଇ କାଞ୍ଚି ନଦୀ ପର୍ଯ୍ୟନ୍ତ 7 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଓବିସିସି ଅଧିକାରୀ କହିଛନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ଏଠି କାଳ କାଳ ଧରି ବିରାଜମାନ କରି ଏଠି ଲୀଳା କରୁଛନ୍ତି। ପାବନ ଶ୍ରୀକ୍ଷେତ୍ର ଏହାକୁ ଶଙ୍ଖନାଭିମଣ୍ଡଳ ବୋଲି କୁହାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତଦଳ କମଳେ ରତ୍ନ ସିଂହାସନସ୍ତମ୍। ଏ କ୍ଷେତ୍ର ହେଉଛି ଶଙ୍ଖାକାର କ୍ଷେତ୍ର। ଏହାର ଜିଓଗ୍ରାଫିକାଲି ଯଦି ଆପଣ ଭୌଗୋଳିକ ଚିତ୍ର ଦେଖିବେ, ଏ କ୍ଷେତ୍ରଟି ସମ୍ପୂର୍ଣ୍ଣ ଶଙ୍ଖାକାର। ଏହାର 75 ଭାଗ ରହିଛନ୍ତି ସମୁଦ୍ର ଗର୍ଭରେ, 25 ଭାଗ ରହିଛନ୍ତି ସ୍ଥଳ ଭାଗରେ, ଏବଂ ସମସ୍ତ ନଦୀ ନାଳ ଯାହା ବି ସମସ୍ତ କିଛି ରହିଛନ୍ତି, ଏ ସମସ୍ତ ଯଥା ନଦୀନାମ୍ ଭବମ୍ ବୁବେଗା ସମୁଦ୍ର ବେବାଭିମୁଖାତ୍ରବନ୍ତି। ସମସ୍ତ ନଦୀ ସମୁଦ୍ର ଗର୍ଭକୁ ହିଁ ଏଠି ଆସିଥାନ୍ତି। ଏଠି ଅନେକ ମୁହାଣ ମଧ୍ୟ ରହିଛନ୍ତି। ବାଙ୍କି ମୁହାଣ ରହିଛନ୍ତି, ରାମଚଣ୍ଡୀ ମୁହାଣ ରହିଛନ୍ତି, ଆପଣଙ୍କର ହରଚଣ୍ଡୀ ମୁହାଣ ରହିଛନ୍ତି, ବିବିଧ ପ୍ରକାର ମୁହାଣ ମଧ୍ୟ ରହିଛନ୍ତି। ଏ ମୁହାଣକୁ ସମସ୍ତ ନଦୀର ମଧ୍ୟ ସଂଯୋଗ ରହିଛି। ମୂଷା ନଈ ଆଉ ଜବରଦଖଲ ମୁକ୍ତ ସରକାର କରିପାରିବେନି, କାହିଁକି ଆନ୍ତରିକତା ନାହିଁ ସରକାରଙ୍କର, ଜିଲ୍ଲା ପ୍ରଶାସନ ଆନ୍ତରିକତା ନାହିଁ। କାହିଁକି ଯେବେଠୁ ମୂଷା ନଈରେ ବିଲ୍ଡିଂ ଆପାର୍ଟମେଣ୍ଟ ତିଆରି ହେଲା ସେବେଠୁ କମ୍ପ୍ଲେନ୍ ଅଲରେଡ଼ି ଜିଲ୍ଲାପାଳଙ୍କ ପାଖରେ ଅଛି, PKDA ପାଖରେ ଅଛି, କିନ୍ତୁ ତାପରେ ସେ ପଦକ୍ଷେପ ନେଲେନି। ଏବେ ତ ସେମାନେ ହଁ ଲୋକ ଘର କରି ରହିଲେଣି, ବନ୍ଧ ଅକ୍ତିଆର କରିସାରିଲେଣି, ଯେଉଁମାନେ ବସ୍ତି ସେଠି କରିଛନ୍ତି ତାଙ୍କର ପାଇଖାନା ମୂଷା ନଈ ଭିତରକୁ ସିଧା ଯାଉଛି ପାଇଖାନା ଡ୍ରେନ୍ ପାଣି, ଆଉ ସେଠି ଫ୍ଲଡ଼ ଜୋନ୍ରେ ନଈ ଭିତରଟା ହେଉଛି ଫ୍ଲଡ଼ ଜୋନ୍, ତା ଭିତରେ ଆପାର୍ଟମେଣ୍ଟ ହୋଇଗଲା, ଲୋକମାନେ ପ୍ଲଟିଂ କରି ବିକାବିକି ବି ସେଠି କରିଦେଲେଣି। ତେଣୁ ଆନ୍ତରିକତା ନାହିଁ ଜିଲ୍ଲା ପ୍ରଶାସନ, ଆନ୍ତରିକତା ନାହିଁ ଜବରଦଖଲ ହଟୁ।
ତେଣୁ ସେଥିପାଇଁ ତାଙ୍କର କ'ଣ ସ୍ୱାର୍ଥ ଥିବ, ତେଣୁ ସେ ତାକୁ ହଟାଉ ନାହାନ୍ତି। ଆମର ମୂଷା ଫେଜ୍ ୱାନ୍ ଅର୍ ଫେଜ୍ ଟୁ ଦୁଇଟା ପ୍ରୋଜେକ୍ଟ ରହୁଛି। ମୂଷା ଫେଜ୍ ୱାନ୍ର କାମ ପୁରା ସ୍ପିଡ଼ରେ ଚାଲୁ ରହୁଛି। ଆମର ଏନ୍ଏଚ୍ ବାଇପାସ୍ରୁ ଆରମ୍ଭ କରିକି ବ୍ରହ୍ମଗିରି ରୋଡ୍ ପର୍ଯ୍ୟନ୍ତ, ତାପରେ ସେଇଠୁ ଆମର ଦେବୀଘାଟ ଦେଇକରି ଅଠରନାଲା ପର୍ଯ୍ୟନ୍ତ, ତାପରେ ସେଇଠୁ ଇଭେନ୍ ଫର୍ଦର ଯାଉଛି। ଅର୍ ମୂଷା ଫେଜ୍ ଟୁ ଆମର ତା ଭିତରେ ଆମର ପୁରୀ ଲେକ୍ ପ୍ରୋଜେକ୍ଟ ରହୁଛି, ଅର୍ ତା ସାଙ୍ଗରେ ଆମର ଅପ୍ ଟୁ କାଇଞ୍ଚି ଯେଉଁ ଡାଇଭରଜନ୍ ଅଛି ତା ପର୍ଯ୍ୟନ୍ତ ଡ୍ରେଜିଂ ଅର୍ ଏଇସବୁ ପ୍ରୋଜେକ୍ଟ ରହୁଛି। ତ ଫେଜ୍ ୱାନ୍ର କାମ ତ ପୁରା ଫୁଲ୍ ସ୍ପିଡ଼୍ରେ ଚାଲିଛି। ତାଙ୍କର ଅପ୍ ଟୁ ଫ୍ରମ୍ ଏନ୍ଏଚ୍ ବାଇପାସ୍ ଟୁ ବ୍ରହ୍ମଗିରି ରୋଡ୍ ପର୍ଯ୍ୟନ୍ତ ତାଙ୍କର ଡ୍ରେଜିଂ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଆଜି ଇନ୍ଫ୍ୟାକ୍ଟ ଆମେ ସମସ୍ତେ ଯାଇକରି ରିଭ୍ୟୁ ବି କରିଥିଲୁ। ଅର୍ ବର୍ତ୍ତମାନ କିଛି ଇନକ୍ରୋଚମେଣ୍ଟ ପ୍ରୋବ୍ଲେମ୍ ରହୁଛି, ତ ଆମେ ସେମାନଙ୍କର ସର୍ଭେ ଏବେ ସର୍ଟଲି ଆରମ୍ଭ କରିବୁ ଅର୍ ତାଙ୍କର ପାଇଁ ଥାଇଥାନ ବ୍ୟବସ୍ଥା କରିବୁ। ଗୋଟିଏ ପଟେ ମାଫିଆଙ୍କ ଦୌରାତ୍ମ୍ୟ, ଅନ୍ୟପଟେ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ଏବେ ମୂଷା ନଈ ଲୀନ ହେବାକୁ ବସିଥିବା ବେଳେ କେବେ ଏହାର ଉନ୍ନତିକରଣ କାର୍ଯ୍ୟ ସମ୍ପନ୍ନ ହେବ ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସଞ୍ଜୀବ ମହାନ୍ତିଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।